ପହଞ୍ଚିଲି ତମେ ଘରେ ବସିଛ କୋଉ ଭଳିଆ ସଂଘର୍ଷ କରି ପକେଇଲ ତମେ ଯାହା ବି କୁହ ଯେମିତି ଗେଣ୍ଡାଳିଆ ବର୍ଷର ଜଳବିନ୍ଦୁଟିଏ ପାଇଁ ଆକାଶକୁ ଛାତା ପରି ଚାହିଁ ରହିଥାଏ। ନା ନାଇଁ ସେଟା ଗେଣ୍ଡାଳିଆ ନୁହଁ ମୟୂର ହେଇଥିବ ବୋଧେ। ଓ ସରି ହଁ ଯେମିତି ମୟୂର ଆକାଶକୁ ଚାହିଁ ରହିଥାଏ। ଆରେ ପାଟିରୁ ଚୁଇଙ୍ଗମ ଟା କାଢିକି କୁହ ଡାଇଲଗ କିଛି ବୁଝି ହଉନି। ଓ ସରି ଯେମିତି ମୟୂର ଆକାଶକୁ ଓହୋ ସେ ରୋମାଣ୍ଟିକ ଡାଇଲଗ ଛାଡ ସିଧା ଆକ୍ସନ ଉପରକୁ କହିଲ। ଦେଖ ମୋ ପାଖରେ ସମୟ ନାହିଁ ତମ ବାପା ମୋ ପଛରେ ପଡ଼ିଛନ୍ତି ତମେ ଗୋଟେ କାମ କର ଫଟାଫଟ 60-70ଟା କିସ୍ କଥା କରି ପକାଅ ଆଉ ଲଭ୍ କୋଟାରେ ଯେଉଁ ସବୁ ଭଲ ମନ୍ଦ ଜିନିଷ ରହୁଛି ସବୁ ଫଟାଫଟ ଦେଇଦିଅ ମୋ ପାଖରେ ସମୟ ନାହିଁ ଜଲ୍ଦି ତାହେଲେ ଆରମ୍ଭ କରିବା। ହଁ